ଉଜ୍ଜ୍ୱଳ ନୀଳ ପଥର ମୂଲ୍ୟ। ଜଣେ ଅତି ଜ୍ଞାନୀ ପ୍ରତାପ ସାଧୁ ମହାରାଜ ଏକ ସହରକୁ ଆସିଥିଲେ। ଅନେକ ଗରିବ, ଦୁଃଖୀ, ଅସୁବିଧାଜନକ ଲୋକ ତାଙ୍କ ଆଶୀର୍ବାଦ ପାଇବାକୁ ତାଙ୍କ ନିକଟକୁ ଆସିବାକୁ ଲାଗିଲେ। ଏପରି ଜଣେ ଦୁଃଖୀ ଗରିବ ଲୋକ ତାଙ୍କ ନିକଟକୁ ଆସି ସାଧୁ ମହାରାଜଙ୍କୁ କହିଲା, "ମହାରାଜ, ମୁଁ ବହୁତ ଗରିବ। ମୋର ଋଣ ମଧ୍ୟ ଅଛି। ମୁଁ ବହୁତ ବିବ୍ରତ। ମୋତେ କିଛି ଅନୁଗ୍ରହ କର।" ସାଧୁ ମହାରାଜ ତାଙ୍କୁ ଏକ ଉଜ୍ଜ୍ୱଳ ନୀଳ ରଙ୍ଗର ପଥର ଦେଇ କହିଲେ, "ଏହା ଏକ ମୂଲ୍ୟବାନ ପଥର। ଯାଅ ଏବଂ ଯେତେ ସମ୍ଭବ ଏହାକୁ ବିକ୍ରି କର।" ବ୍ୟକ୍ତି ଜଣକ ସେଠାରୁ ଚାଲିଗଲେ ଏବଂ ତାଙ୍କୁ ବଞ୍ଚାଇବା ଉଦ୍ଦେଶ୍ୟରେ ସେ ଜାଣିଥିବା ଫଳ ବିକ୍ରେତାଙ୍କ ନିକଟକୁ ଯାଇ ପଥରର ମୂଲ୍ୟ ଜାଣିବାକୁ ଚାହିଁଲେ। ଫଳ ବିକ୍ରେତା କହିଲେ, "ମୁଁ ଭାବୁଛି ଏହା ନୀଳ ଗ୍ଲାସ୍। ମହାତ୍ମା ଏହାକୁ ତୁମକୁ ସେପରି ଦେଇଛନ୍ତି। ହଁ, ଏହା ସୁନ୍ଦର ଏବଂ ଚକଚକିଆ ଦେଖାଯାଉଛି। ତୁମେ ମୋତେ ଦିଅ, ମୁଁ ଏଥିପାଇଁ 1000 ଟଙ୍କା ଦେବି।" ନିରାଶ ହୋଇ ବ୍ୟକ୍ତି ଜଣକ ତାଙ୍କର ଅନ୍ୟ ଜଣେ ପରିଚିତ ବ୍ୟକ୍ତିଙ୍କ ନିକଟକୁ ଯାଇଥିଲେ, ଯିଏ କୁମ୍ଭାର ବ୍ୟବସାୟୀ ଥିଲେ। ସେ ସେହି ବ୍ୟବସାୟୀଙ୍କୁ ସେହି ପଥର ଦେଖାଇଲେ ଏବଂ ନିଜକୁ ବଞ୍ଚାଇବା ପାଇଁ ଏହାର ମୂଲ୍ୟ ଜାଣିବାକୁ ଚାହିଁଲେ। ପାଷାଣ ବ୍ୟବସାୟୀ କହିଛନ୍ତି, "ଏହି ପଥର ଏକ ବିଶେଷ ରତ୍ନ। ମୁଁ ଏଥିପାଇଁ ଆପଣଙ୍କୁ 10,000 ଟଙ୍କା ଦେବି।" ଲୋକଟି ଭାବିବାକୁ ଲାଗିଲା ଯେ ଏହାର ମୂଲ୍ୟ ଅଧିକ ହେବ ଏବଂ ସେ ଭାବି ସେ ସେଠାରୁ ଚାଲିଗଲେ। ସେହି ବ୍ୟକ୍ତି ବର୍ତ୍ତମାନ ଏହି ପଥରକୁ ଜଣେ ସୁନା କାରିଗରଙ୍କୁ ଦେଖାଇଲେ। ସୁନା କାରିଗରଟି ପଥରକୁ ଭଲ ଭାବରେ ଚାହିଁ କହିଲା ଯେ ଏହା ଅତ୍ୟନ୍ତ ମୂଲ୍ୟବାନ। ଏଥିପାଇଁ ମୁଁ ତୁମକୁ 1 ଲକ୍ଷ ଟଙ୍କା ଦେବି। ସେଇ ବ୍ୟକ୍ତି ବର୍ତ୍ତମାନ ବୁଝିଗଲା ଯେ ଏହା ଅତ୍ୟନ୍ତ ମୂଲ୍ୟବାନ। ସେ ଭାବିଲେ ଯେ ସେ ଏହାକୁ ହୀରା ବ୍ୟବସାୟୀଙ୍କୁ କାହିଁକି ଦେଖାଇବେ ନାହିଁ। ଭାବି ସେ ସହରର ସବୁଠୁ ବଡ଼ ହୀରା ବ୍ୟବସାୟୀଙ୍କ ନିକଟକୁ ଗଲେ। ତାଙ୍କ ମୁହଁରେ ଦେଖାଯାଉଛି। ସେ ସେଇ ପଥରକୁ କପାଳରେ ସ୍ପର୍ଶ କରି ପଚାରିଲେ, "ତୁମେ କେଉଁଠାରୁ ପାଇଲ? ଏହା ଅମୂଲ୍ୟ ଅଟେ। ଯଦିଓ ମୁଁ ମୋର ସମ୍ପୂର୍ଣ୍ଣ ସମ୍ପତ୍ତି ବିକ୍ରୟ କରେ, ମୁଁ ଏହାର ମୂଲ୍ୟ ଦେଇପାରିବି ନାହିଁ।" କାହାଣୀରୁ କ'ଣ ଶିଖିଲେ? ତୁମର ଜୀବନ ଅମୂଲ୍ୟ। ତୁମ ଜୀବନରେ କେହି ମୂଲ୍ୟ ଦେଇ ପାରିବେ ନାହିଁ। ଆପଣ ନିଜ ବିଷୟରେ ଯାହା ଭାବୁଛନ୍ତି, ତାହା କରିପାରିବେ। ଅନ୍ୟମାନଙ୍କର ନକାରାତ୍ମକ ମନ୍ତବ୍ୟ ଦ୍ୱାରା ନିଜକୁ କଦାପି ଅବମାନନା କରନ୍ତୁ ନାହିଁ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆହୁରି ଅନେକ ଭିଡ଼ିଓ ପାଇବା ପାଇଁ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ।